କେନାଲ ଅଛି, ଜଳସେଚନ ପ୍ରକଳ୍ପ ଭିଲ ଅଛି, ହେଲେ ଚାଷୀଙ୍କର କ୍ଷେତକେ ପହଞ୍ଚି ନେଇ ପାରବାର ପାଇଁ ଯେନ୍ଥିଲାଗି ମଡ୍ୟୁଲ ସାମ୍ନା କରୁଛନ୍ ଚାଷୀମାନେ। ବହୁତ ଉପାନ୍ତ ଶଗଡ଼ା ବାଗ ବ୍ୟାରେଜ ପ୍ରକଳ୍ପ ଅଛି, ହେଲେ ଦକ୍ଷିଣ ପାର୍ଶ୍ୱ କେନାଲର ତଳମୁଡ଼ର ଚାଷୀମାନେ ପାଇଁ ନେଇ ପାଇବା। ଦେଖୁନି ରିପୋର୍ଟ। କାଇଁକାମ କେ ଜଳସେଚନ ପ୍ରକଳ୍ପ ଚାଷୀଙ୍କର କ୍ଷେତକେ ତ ପହଞ୍ଚି ନେଇ ପାରବାର ପାଇଁ ଫିବଚର କେନାଲ ଡେଭଲପମେଣ୍ଟ ନାଁ ଦେଇ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଅମଲାଗ୍ରୁ ମଡ୍ୟୁର ଶିକାର ଚାଷୀ 24 ବଛର ବିଜେଡି ସରକାର କେ ଦେଲେ ଦୋଷ। ଜଳସେଚନ ପ୍ରକଳ୍ପ ଅଛି, ପାଇନ ଯିବା ଲାଗି କେନାଲ ଭିଲ ଅଛି, ହେଲେ କାଇଁ କାମ କି? ଚାଷୀ ତ ନିଜର ଜମିନେ ମୁଦେ ପାଇନ ପାଇନି ପାରବା। ଅମଲାଗ୍ରୁ ଦେଖାଗଲାନ ମଡ୍ଡି ପରିସ୍ଥିତି, ଜମି ଫାଟି ଆଁ କରିଛି। 24 ବଛର ପୁରୁଣା ବିଜେଡି ସରକାର ଅବହେଳା ଲାଗି ହଇରାଣ ହେଉଛନ୍ ଚାଷୀମାନେ। ହେଇଗଲାନ 20-25 ବର୍ଷ ଖଣ୍ଡେ, ବୋଇଲେ ପାଣି କେନାଲଟା ହେଇଛେ, ମରାମତି ଟିକେ ନାହିଁ, ପାଣି ପାଇବାର ନାହିଁ କି? ସବୁ ଗାଁରେ କେନାଲ ହେଇଯିବା ବୋଲିକିରି ଶଗଡ଼ା ଡ୍ୟାମ୍ରୁ ପାଣି ପାଇବାର ଲାଗି ସବୁ ଚାହୁଁଥିଲେ। ବର୍ତ୍ତମାନ ସେ ଜାଗାମାନଙ୍କୁ ପହଞ୍ଚି ନାହିଁ ପାରବା ପାଣି, ହେଲେ ମରୁଡ଼ି ହେଉଛି। 2004 ମସିହାନେ ଚାଷୀ ଆର୍ ଚାଷର ଉନ୍ନତି ଲାଗି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୌଦ୍ଧ ଜିଲ୍ଲା ନେଇ ଶଗଡ଼ା ଡ୍ୟାମ୍ର ସୁବ ଦେଇଥିଲେ। ଚାଷୀମାନେ ଭାବିଥିଲେ ପାଇନ ମିଲ୍ବା, ସୁନ୍ଦର ଚାଷ ହେବା, ହେଲେ କାଣ ହେଲା? ବିଜେଡି ଠିକାଦାର ଆର୍ ଜେଇର ମିଲିଭଗତରେ ଲୁଟ୍ ଲାଗି ଦକ୍ଷିଣ ପାର୍ଶ୍ୱ କେନାଲର ତଲମୁଡ଼କେ ପାଇନ ପହଞ୍ଚି ନେଇ ପାରୁଥିବାର ଅଭିଯୋଗ କରିଛନ୍ ଚାଷୀମାନେ। ସମୟ ସମୟ ହେଲା ବନ୍ଦ ହେଇଯିବ, ଅଟକି ଗଲା ଯାଉଛି, ଅଟକି ଯାଇଛି ବୋଲି ପାଣି ସାଡ଼େ ସଟ୍ ହେଇଗଲେ, ବର୍ଷା ପାଣି ଅସୁବିଧା ହେଇଗଲେ ସଟ୍ ହେବାର ଲାଗି ଅଟକି ଯାଉଛି ବୋଲୁଛନ୍। ଆମେ ଠିକ ଭାବରେ ପାଣି ଟିକେ ନାହିଁ ପାଇପାର, ଉପରୁ ଆସିଲେ ସିନା ତଳମୁଣକୁ ପାଣିଟା ଯିବା, ଉପରୁ ନ ଆସିଲେ କେଣୁ ତଳମୁଣକୁ ପାଣି ଯିବା? ମେନ୍ କେନାଲରେ କରିକିରି କାମ ଭାଗୁଛନ୍, କାଢ଼ାଟେ ଇଆଡ଼େ ଆମର ନାଇଁ ଦେବା। ହଁ, ଋଣ ବାଡ଼ି କରି ଚାଷ କରିଥିଲୁ, ଏବେ ଅମଲ ଟାଇମ୍ରେ ମରି ବହୁତ ଦୁଃଖ ଲାଗୁଛି ଆଜ୍ଞା। ଋଣ କରିକିରି ଚାଷ କରବାକେ ହେଉଛେ, ବାଗବେରଡ଼ କେନାଲ ଆଜ୍ଞା ଆମର ଆଡ଼କେ ପହଞ୍ଚି ପାରବାର ନାହିଁ। ଗୁଛାପଡ଼ା ଗୁନ୍ଦୁଲିଆ ପଞ୍ଚାୟତର 5-10 ଖଣ୍ଡ ଗାଁକେ ପାଇନ ପହଞ୍ଚି ନାଇଁ ପାରବା ଲାଗି ଏକର ଏକର ଚାଷ ନଷ୍ଟ ହେଉଛି। ସାଡ଼ି ବାବଦେ ପଛରାବାନୁ ଦକ୍ଷିଣ ପାର୍ଶ୍ୱ କେନାଲରେ 2000 ହେକ୍ଟର ଚାଷ ଜମିକେ ପାଇନ ମାଡ଼ବା କଥା, ହେଲେ 14 ହେକ୍ଟର ଜମିକେ ପାଇନ ଦିଆଯାଉଛି। ଜମି ଅଧିଗ୍ରହଣ ହେଲେ ସବୁ ଜମିକେ ପାଇନ ଦିଆଯିବା କହିଛନ୍ ଜଳସମ୍ପଦ ବିଭାଗର ସହକାରୀ ମୁଖ୍ୟ ଯନ୍ତ୍ରୀ। ଠିକ୍ସେ ପାଣି ଆମକୁ ଜଳସଚିତ ଠିକ୍ସେ ବଣ୍ଟନ ନାଇଁ କରବାକୁ, ତେଣୁକରି ଯାହା ଫଳରେ ଆମେ ଦୁଃଖିତର ଅନୁସାରେ ଆମେ ଅନୁତାପ କରୁଛୁ। ବିଭାଗୀୟକୁ ଜଣେଇଲୁ, ମୁଁ ଏକ୍ଜିକ୍ୟୁଟିଭ୍ ସେ ଯେନ୍ ଆମର କେନାଲର ଏକ୍ଜିକ୍ୟୁଟିଭ୍ ଯିଏ ଅଛନ୍ ଏରିକେସନ୍ର, ତାଙ୍କୁ ଜଣେଇଲି ବି ସେମାନେ ବୁଝିଦେବା ବୋଇଲେ କିଛି ବୁଝୁନାହାନ୍ତି। ରାଇଟ୍ ସାଇଡ୍ କେନାଲ ଆକ୍ଚୁଆଲି 2000 ହେକ୍ଟରର ତାର ଆଇକଟ ଏରିଆ, 2000 ହେକ୍ଟରରୁ ଗୋଟେ ମାଇନର ଲ୍ୟାଣ୍ଡ ଏକ୍ୱିସନ୍ ପାଇଁ ହେଇ ନହେଇପାରିବାରୁ ବର୍ତ୍ତମାନ 1400 ହେକ୍ଟର ପାଣି ଯାହା ମାଡ଼ୁଛି, ସେଇ ତାର ଲ୍ୟାଣ୍ଡ ଏକ୍ୱିସନ୍ଟା ବର୍ତ୍ତମାନ ଫଣ୍ଡସ ଆସିଲେ ତାକୁ ଏକ୍ୱାୟାର କରାଯିବ, ଆଉ 600 ହେକ୍ଟର ପାଇଁ ଆମେ ତାର ବ୍ୟବସ୍ଥା କରିବୁ ବୋଲି ତାକୁ ବୁଲି ଦେଖିବା ପାଇଁ ଆସୁଛୁ। 24 ବଛର ଶାସନରେ ଜମି ଅଧିଗ୍ରହଣ କରିନେ ପାରିଲା ବିଜେଡି, ଯାହା ଲାଗି ଇ ଦୁଃଖ ଦିନ ଦେଖୁଛନ୍ ଚାଷୀମାନେ। ଇଥର ବଦଳିଛି ସରକାର, ନୂଆ ସରକାରଙ୍କର ଉପରେ ଚାଷୀଙ୍କର ବହୁତଟେ ଆଶ। ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।